Namaskar, my name is Homendra Ranjan Pradhan. I am working as a vocational trainer at Bombay Nodal Media School, Sukulipadara, from Gajapati district. Mu prathame ehi adhyayare dasam shreni patha paruthiba chhatra chhatri manku swagat janauchi. Ami mane purva adhyayare word processing ra ekak tini footer kipari parichalana karajae se sambandhare ami janithile. কিন্তু আজিকার এক নূতন অধ্যায়ে একক চারি স্টাইলর পরিচালনা কিপর করা সে বিষয়ে আমি পড়ব। আজিকার নূতন অধ্যায়ে আমি দুটি জিনিস জানিবা। স্টাইল এক নূতন ডকুমেন্টরে কাহিঁকি ব্যবহার করা যায় এবং স্টাইল করিবা পাই প্রমাণ কোন। ଚାଲନ୍ତୁ ଯିବା ବିଷୟବସ୍ତୁ। ଇଏ ହେଉଛି ୱାର୍ଡ ପ୍ରୋସେସିଂରେ ଥିବା ଏକ ଚାରି ଷ୍ଟାଇଲ ପରିଚାଳନା। ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ବିଷୟଟିକୁ ଦେଖିଦେବା। ଇଏ ଏତେ ଛୋଟ ବିଷୟବସ୍ତୁ। ଏଇଠି ସମାପ୍ତ ହୋଇଛି। ଏବେ ଆପଣ ଦେଖୁଥିବେ କମ୍ପ୍ୟୁଟର ସ୍କ୍ରିନରେ ପୂର୍ବରୁ ତିଆରି ହୋଇଥିବା ଏକ ଡକ୍ୟୁମେଣ୍ଟ ଯେଉଁଥିରେ ଷ୍ଟାଇଲ କି ବ୍ୟବହାର କରାଯାଇଛି। ଏହି ଷ୍ଟାଇଲକି କାହିଁକି ବ୍ୟବହାର କରାଯାଇଛି କାହିଁକି ନା ୱାର୍ଡ ପ୍ରୋସେସିଂରେ ଅତି କମ୍ ସମୟ ଅତି କମ୍ ପ୍ରୟାସରେ ସୁନ୍ଦର ଏବଂ ପ୍ରଫେସନାଲ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ଏହି ଷ୍ଟାଇଲ ଗୁଡ଼ିକ ୱାର୍ଡ ପ୍ରୋସେସିଂରେ ପୂର୍ବ ନିର୍ଦ୍ଧାରିତ କିମ୍ବା ଇଚ୍ଛାଧୀନ ଚୟନ ଦ୍ୱାରା ପ୍ରସ୍ତୁତ ଷ୍ଟାଇଲ କିମ୍ବା ଷ୍ଟାଇଲ ସେଟ୍ ଗୁଡ଼ିକୁ ବ୍ୟବହାର କରାଯାଇଥାଏ। ଏହା ଡକ୍ୟୁମେଣ୍ଟରେ ବ୍ୟବହାର କରିବା ପରେ ଡକ୍ୟୁମେଣ୍ଟଟି ଅତି ସୁନ୍ଦର ଦେଖାଯାଇଥାଏ ଯାହାକି ଦର୍ଶକମାନଙ୍କ ପାଇଁ ଏକ ଆନନ୍ଦକର ବିଷୟ ଆଣିଥାଏ। ଏହି ଦେଖୁଥିବା ଡକ୍ୟୁମେଣ୍ଟରେ ଷ୍ଟାଇଲ ଗୁଡ଼ିକୁ ବ୍ୟବହାର କରାଯାଇଛି। ଏହି ଡକ୍ୟୁମେଣ୍ଟରେ ତିନୋଟି ପାରାଗ୍ରାଫ ଅଛି। ପ୍ରଥମ ଦ୍ୱିତୀୟ ଏବଂ ତୃତୀୟ ପାରାଗ୍ରାଫରେ ଭିନ୍ନ ଭିନ୍ନ ଭାବରେ ଷ୍ଟାଇଲକୁ ବ୍ୟବହାର କରାଯାଇଛି। ଏହି ଷ୍ଟାଇଲ ଆମେ କିଭଳି ଭାବରେ ବ୍ୟବହାର କରିବା ତା ମଧ୍ୟ ଆମେ ଜାଣିବା। ଏହି ଷ୍ଟାଇଲକୁ ଆମେ ପୂର୍ବରୁ ତିଆରି ହୋଇଥିବା ଡକ୍ୟୁମେଣ୍ଟ ମଧ୍ୟରେ ଆମେ ଆପ୍ଲାଏ କରିପାରିବା, ନୂତନ ଡକ୍ୟୁମେଣ୍ଟରେ ମଧ୍ୟ ଆପ୍ଲାଏ କରିପାରିବା। ଚାଲନ୍ତୁ ଯିବା ଆମେ ଏକ ନୂତନ ଡକ୍ୟୁମେଣ୍ଟରେ କିଭଳି ଷ୍ଟାଇଲ କି ପ୍ରମାଣ ଗୁଡ଼ିକ ଆପ୍ଲାଏ କରିବା ଦେଖିବା। ଏହି ଡକ୍ୟୁମେଣ୍ଟରେ ଷ୍ଟାଇଲକୁ କିପରି ଆପ୍ଲାଏ କରି ଦେଖିବା। ଏହି ଡକ୍ୟୁମେଣ୍ଟର ହୋମ୍ ଟ୍ୟାବରେ କ୍ଲିକ୍ କରିବା। ହୋମ୍ ଟ୍ୟାବରେ ଷ୍ଟାଇଲ ଗ୍ରୁପରୁ ବିଭିନ୍ନ ଷ୍ଟାଇଲ ଅପସନ ଗୁଡ଼ିକୁ ଚୟନ କରିବା ଦେଖିବା। ଏଥିରେ ବିଭିନ୍ନ ପ୍ରକାର ଷ୍ଟାଇଲ ଶୈଳୀ ଗୁଡ଼ିକ ରହିଛି। ଆମେ ଏହି ଡକ୍ୟୁମେଣ୍ଟରେ ଦେଖାଯାଉଥିବା ତିନୋଟି ପାରାଗ୍ରାଫ ଏହି ପାରାଗ୍ରାଫକୁ ଆମେ
ଏହାକୁ ଷ୍ଟାଇଲର ବ୍ୟବହାର କରିବା। ଯେକୌଣସି ପାରାଗ୍ରାଫକୁ ଚୟନ କରିବା, ତା ମଧ୍ୟରେ ଆମେ ଇତିମଧ୍ୟରେ ଷ୍ଟାଇଲକୁ ଗୋଟେ ଚୟନ କରିବା। ଦେଖିବା ଏଥିରେ ଷ୍ଟାଇଲ ବ୍ୟବହାର ହୋଇଛି, ପୁଣି ସେକେଣ୍ଡ ପାରାଗ୍ରାଫ ଯିବା। ସେକେଣ୍ଡ ପାରାଗ୍ରାଫକୁ ଚୟନ କଲା ପରେ ଯେକୌଣସି ଷ୍ଟାଇଲ ଶୈଳୀକୁ ବାଛିବା ଏବଂ ଏହାକୁ ବ୍ୟବହାର କରିବା। ଥାର୍ଡ ପାରାଗ୍ରାଫ ଦେଖିବା, ଏଥିରେ ବିଭିନ୍ନ ଷ୍ଟାଇଲ ଅଛି, ଏହା ମଧ୍ୟ ବାଛି ଆପଣମାନେ ବ୍ୟବହାର କରିପାରିବେ। ଏହି ଡକ୍ୟୁମେଣ୍ଟରେ ଷ୍ଟାଇଲ ଆପ୍ଲାଏ ହେଲା ପରେ ଆମେ ପୁଣି ଚାହିଁବା ଏହା ପୂର୍ବ ଅବସ୍ଥାକୁ ମଧ୍ୟ ଫେରିପାରିବ। ପ୍ରଥମେ ଆମେ ସିଲେକ୍ସନ କରିବା, ଯେ ଯାହା ମଧ୍ୟରେ ଷ୍ଟାଇଲ ଗୁଡ଼ିକ ଆପ୍ଲାଏ ହୋଇଛି, ଷ୍ଟାଇଲ ଅପସନ୍ କ୍ଲିଅର ଫର୍ମାଟିଂ ଅପସନ୍ଟିକୁ ବ୍ୟବହାର କରିବା। ଦେଖ ଏବେ ପୂର୍ବ ଅବସ୍ଥାକୁ ଫେରି ଆସିଛି। ଆପଣମାନେ ଚାହିଁଲେ ଏଥିରେ ଚେଞ୍ଜ ଷ୍ଟାଇଲ ଅପସନ୍ଟିକୁ ବ୍ୟବହାର କରିପାରିବେ, ବିଭିନ୍ନ ପ୍ରକାର ଷ୍ଟାଇଲ ସେଟ୍ ବ୍ୟବହାର କରିପାରିବେ, ବିଭିନ୍ନ ପ୍ରକାର କଲର ବ୍ୟବହାର କରିପାରିବେ, ବିଭିନ୍ନ ପ୍ରକାର ଫଣ୍ଟ ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖିବା ଏହି ଅଧ୍ୟାୟର ତୁମ ପାଇଁ କାମ। ଶୂନ୍ୟ ସ୍ଥାନ ପୂରଣ କର। ଏକ, ଅତି କମ୍ ପ୍ରୟାସରେ ପ୍ରଫେସନାଲ ସଦସ୍ୟ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ଇଚ୍ଛାଧୀନ ଅପସନ ଗୁଡ଼ିକୁ ଡ୍ୟାସ୍ କୁହାଯାଏ, ଷ୍ଟାଇଲ କୁହାଯାଏ। ଦୁଇ ନମ୍ବର, ତୁମେ ବକ୍ଟିଆରେ ଥିବା ଡ୍ୟାସ୍ ଗ୍ରୁପ୍ ବ୍ୟବହାର କରି ଶୈଳୀ ପରିବର୍ତ୍ତନ କରିପାରିବ, ଷ୍ଟାଇଲ ଗ୍ରୁପ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।